ଜଣେ କିଏ କହିଛନ୍ତି କି ଦୁନିଆରେ କର ଏମିତି କିଛି ଲୋକ କରିବାକୁ ଚାହାନ୍ତି ସେମିତି। ହ୍ୟାଲୋ ଏଭ୍ରିୱାନ୍, ମାଇ ନେମ୍ ଇଜ୍ ତାପସ। ଆଜି ଜାଣିବା ଯେ ଅଧିକା ସମୟ ଆପଣମାନେ ପଢ଼ିପାରିବେ କେମିତି। ଯିଏ ପଢ଼ୁଛ, ଯେ ପଢ଼ାରେ ମନ ଲାଗୁନି କି ଫୋକସ୍ କରିପାରୁନାହିଁ, ଅଧିକ ସମୟ ପଢ଼ିବ କାହିଁକି? ମୁଁ ଯେଉଁ କଥାଟି କହିଲି ବା ଆପଣ ଏଇ ଥମ୍ବନେଲ୍ରେ ଯେଉଁ ଦେଖିଲେ ଯେ ଅଧିକ ସମୟ ପଢ଼ିବା କେମିତି, ଏ ଶବ୍ଦଟା ବା ବାକ୍ୟଟା ହିଁ ଭୁଲ। କାହିଁକି ନା ଗୋଟେ ଉଦାହରଣ ଦେଇକି ବୁଝାଉଛି। ଦେଖିବେ, ଯେଉଁମାନେ ଦୌଡ଼ିବା ପାଇଁ ଯାଆନ୍ତି ସେମାନେ କେବେ ବି ଭାବନ୍ତିନି, ବା ଆପଣ ଯଦି ସକାଳେ ଦୌଡ଼ୁଥିବେ ବା ଖେଳିବା ପାଇଁ ଯାଉଥିବେ, ସେତେବେଳେ ଆପଣଙ୍କ ମନରେ ଆସେନି କି ତୁମମାନଙ୍କ ମନରେ ଆସେନି ଯେ ମୁଁ 15 ମିନିଟ୍ ଦୌଡ଼ିବି, 20 ମିନିଟ୍ ଦୌଡ଼ିବି, 10 ମିନିଟ୍ ଦୌଡ଼ିବି କି 5 ମିନିଟ୍ ଦୌଡ଼ି ସାରିଲା ପରେ ରେଷ୍ଟ ନେବି। ତା ମାନେ ହେଉଛି ଯେ ସେତେବେଳେ ମନରେ ଆସେ ଯେ ମୁଁ ଗୋଟିଏ ଜିନିଷକୁ କମ୍ପ୍ଲିଟ୍ କରିବି। ଏଇଠୁ ଦୌଡ଼ୁଛି 5 କିଲୋମିଟର ପର୍ଯ୍ୟନ୍ତ ଯିବାର ଅଛି, ତାକୁ ମୁଁ ଫୁଲଫିଲ୍ କରିବି। ସେଇଭଳି ଯଦି ଖେଳୁଛନ୍ତି ଯେ ଗୋଟିଏ ମ୍ୟାଚ୍ ଜିତିକିରି ଯିବି, ସେଠି ଟାଇମ୍ ପ୍ରତି ସେତେ ଭ୍ୟାଲ୍ୟୁବୁଲ୍ ଦେବା ଉଚିତ ନୁହେଁ। କାହିଁକି ନା ସେଠି ମୋତେ ଟାଇମ୍ ଯେତେ ବି ଲାଗିନା କାହିଁକି, ମୁଁ ଏଇ ଜାଗାରେ ପହଞ୍ଚିବି। ମୁଁ ଗୋଟିଏ ମ୍ୟାଚ୍ ଯିବି। ଆଚ୍ଛା, ଆଉ ଗୋଟେ ଉଦାହରଣ ଦେଇକି ବୁଝାଉଛି। ମୁଁ ଏ ଭିଡ଼ିଓଟି ବନାଉଛି, ତା ମାନେ ନୁହେଁ ଯେ ମୁଁ ଆଜି କିଛି ପଢ଼ିବିନି କି କିଛି ଶିଖିବିନି। ମୁଁ ଯଦି ଭାବିବି ଯେ ମୋତେ ତ ଏ ଭିଡ଼ିଓଟି ବନାଇବା ପାଇଁ 2-3 ଘଣ୍ଟା ଚାଲିଯିବ, ତାପରେ ଅପଲୋଡ଼ କରିବି, ବହୁତ କିଛି କାମ ଅଛି, ଏହା ଭାବିବି ଯଦି, ତାହେଲେ ମୁଁ ମୋ କାମରେ ଫୋକସ୍ କରିପାରିବି। ମୋ ଯାହା ଗୋଲ୍ ଅଛି ବା ଡ୍ରିମ୍ ଅଛି ତା ଦେହରେ ମୁଁ ଫୋକସ୍ କରିପାରିବି। ସେହିଭଳି ଯଦି ଆପଣମାନେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି ଏବଂ ପଢ଼ୁଛନ୍ତି ଯେ ମୁଁ ଆଜି 2 ଘଣ୍ଟା ପଢ଼ିବି କି 1 ଘଣ୍ଟା ପଢ଼ିବି, 3 ଘଣ୍ଟା ପଢ଼ିବି, ତାହା କେବେ ବି ଭାବନ୍ତୁନି। ନିଜ ମନରେ ଗୋଟେ ଜାଗୃତ ଶକ୍ତି ଆଣନ୍ତୁ, ପୁରା ଫୁଲ୍ ଏନର୍ଜି ସହିତ ବସନ୍ତୁ ଯେ ମୁଁ ଏଇ ଚାପ୍ଟର କମ୍ପ୍ଲିଟ୍ କରିବି, କି ଆଜି 2ଟା ଚାପ୍ଟର କମ୍ପ୍ଲିଟ୍ କରିବି କି 3ଟା ଚାପ୍ଟର କମ୍ପ୍ଲିଟ୍ କରିବି। ତା ମାନେ ନୁହେଁ ଯେ ମୋତେ ଆଜି 2 ଘଣ୍ଟା ପଢ଼ିବି। 2 ଘଣ୍ଟା ପଢ଼ିବି କି 2 ଘଣ୍ଟା ଚାପ୍ଟର କରିବି ଭିତରେ ବହୁତ ପାର୍ଥକ୍ୟ ଅଛି। ଗୋଟେ ଫୋକସ୍ର ସହିତ ବସନ୍ତୁ, ଗୋଟିଏ କାଗଜ ପେନ୍ରେ ଲେଖି ଦିଅନ୍ତୁ। ଯେଠି ଆପଣମାନେ ବସୁଛନ୍ତି ପାଠ ପଢ଼ିବା ପାଇଁ, ତାଙ୍କ କିମ୍ବା ଟେବୁଲ୍ ଖାତାରେ କୌଣସି ଏକ ଜାଗାରେ ଲେଖି ଦିଅନ୍ତୁ ଯେ ମୁଁ ଏଇ ପାଠ ପଢ଼ିବି, ଆଜିରେ ଏଇ 2ଟି ଚାପ୍ଟର ବା ଆଜି 3ଟି ଚାପ୍ଟର ସାରିବି। ତାହେଲେ ଜୀବନରେ ଗୋଟେ ଗୋଲ୍ ବନାଅ, ତା ପାଇଁ ଜିଦ୍ ଜାନ୍ ଲଗାଇ ଦିଅ। ଆଜି ରାତି ଅନିଦ୍ରା ହୋଇ ପଢ଼ିବ, କାଲି ରାତି ଦିନ 1 କର। ରାତି ଅନିଦ୍ରା ହୋଇ ପଢ଼ିବ, ଭାବିବ ଯେ ମୋ ଆଖି ଦରଜ କରୁଛି କି ଆଖି ବଥା କଳା ପଡ଼ିଛି। ଯେଦିନ ତୁମେ ସଫଳତା ପାଇବ ନା, ସେ ଆଖି ଲୁହ ଆସିବ, ଯେ ସେତେବେଳେ ଭାବିବ ଯେ ହଁ ମୁଁ ଠିକ୍ କାମ କରିଥିଲି, ଆଜି ସଫଳତା ପାଇସାରିଛି। ସେଭଳି ମୋର କହିବାର ମାନେ ହେଉଛୁ ଯେ ନିଜେ ସଫଳ ହେବା ପାଇଁ ନିଜକୁ କିଛି କାମ କରିବା ପାଇଁ ପଡ଼ିବ, ଗୋଲ୍ କରିବା ପାଇଁ ପଡ଼ିବ, ଟାସ୍କ ଉପରେ ଫୋକସ୍ ଦେବା ପାଇଁ ପଡ଼ିବ, ଟାଇମ୍ ଉପରେ ନୁହେଁ। ଆପଣଙ୍କ କ'ଣ କାମ ତା ଉପରେ ଫୋକସ୍ କରିବାକୁ ପଡ଼ିବ। ତା ପାଇଁ 2 ଘଣ୍ଟା ଲାଗୁ, 5 ଘଣ୍ଟା ଲାଗୁ, ଯେତେ ବି ସମୟ ଲାଗୁନା କାହିଁକି, ଆପଣଙ୍କୁ ସେଇ କାମ ସ୍ଥିର ଭାବରେ କରିବା ପାଇଁ ପଡ଼ିବ। ଏବେ ହିଁ ଭିଡ଼ିଓ ବନ୍ଦ କରି ଯାଆନ୍ତୁ, ଆପଣଙ୍କର ଯେତେ ବି କାମ ଅଛି ସବୁ ସାରନ୍ତୁ। ତା ପାଇଁ ଯେତେ ବି ସମୟ ଯାଉନା କାହିଁକି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି। ଜୟ ହିନ୍ଦ, ଜୟ ଭାରତ।